ଆମେ ଆଜି ହର ହର ମହାଦେବ କହିକିରି ବାହାରି ପଡ଼ିଥିଲୁ ବୋଲବମ୍ ଯିବା ଲାଗି। ତ ଏଇଠି ଆମେ ଫାଷ୍ଟ ଆସି ନଈ ପାଖରେ ପହଞ୍ଚି ଯାଇଥିଲୁ। ନଈ ପାଖରେ ପହଞ୍ଚିକି ମୋ ଦିଦି ତାର ଏଇଠି ନନାଙ୍କ ସହ ସବୁ ସଜଡ଼ା ସଜୁଡ଼ି କରିଥିଲା। ତାପରେ ଆମେ ପାଣି ବୁଡ଼େଇଥିଲୁ। ତାପରେ ଆମର ଏଇଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ମାନେ କେଉଁମାନେ ଯାଇଛ ବୋଲବମ୍, ମୋତେ କମେଣ୍ଟ କରି ନିହାତି କହିବ। ଯଦି କିଛି ବି ଭୁଲ ହେଇଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ତାପରେ ଏଇଠି ଆମେ ସବୁ ପୂଜା ପୂଜି ସରିଥିଲା। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ଆଗକୁ ବଢ଼ିବାର ସାହସ ଦେଉଛି। ତ ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତାପରେ ଏଇଠି ଆମର ହୋମ ଷ୍ଟାର୍ଟ ହେଇଯାଇଥିଲା। ଆମେ ସମସ୍ତେ ପୂଜାରେ ବସି ପଡ଼ୁଥିଲୁ। ତ ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଛି, ତାହେଲେ ମୋତେ କ୍ଷମା କରିଦେବେ। ତ ପ୍ଲିଜ୍, ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେଇ ଯିବେ। ଆମର ଏଇଠି ପୂଜା ସରିଯାଇଥିଲା, ତ ଆମେ ପଳେଇ ଆସିଥିଲୁ ପାଣି ଆଣିକିରି। ତ ତାପରେ ଦିଦି ଆଉ ମୋର ଗୋଟେ କାକି ଏଇଠି ତାଙ୍କର ସବୁ ପୋଛା ପୋଛି କରିକିରି ସବୁ ସଜାସଜି କରିଥିଲେ, ଯେଉଁ ସେଇ ସବୁ ନେଇକିରି ତାଙ୍କର ପାଣିରେ ଫିଙ୍ଗିଲେ। ସେଇ ଜାଗାରେ ଯେଉଁ ଆମେ ସବୁ କରିଥିଲୁ, ଅସନା ମସନା ହେଇଥିଲା, ତ ତାକୁ ସେମାନେ ସବୁ ସଫା କରିଥିଲେ। ତ ନନା ବି ସେଇଠି ଥିଲେ, ଆଉ ଜଣେ କିଏ ଆସିବେ ବୋଲି ତାଙ୍କର ପୂଜା କରିବା ପାଇଁ। ଇଏ ତିନି ଜଣ ଏଠି ଛିଡ଼ା ହେଇକିରି ଗପୁଛନ୍ତି, ସିଏ କିନ୍ତୁ ଦୁଇ ଜଣ ତାଙ୍କର ସଫା କରୁଛନ୍ତି। ତାପରେ ଆମେ ପଳେଇ ଆସିଥିଲୁ ଆମ ଗାଁ ଶିବ ମନ୍ଦିରକୁ। ଆଉ ଥରେ ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।